ମାଙ୍କ ଆଗମନରେ ଚଳଚଞ୍ଚଳ ଧରାପୃଷ୍ଠ। ସବୁଠି ଜଗଜନନୀ ମା ଦୁର୍ଗାଙ୍କ ଆରାଧନା। ଟ୍ୱିନ୍ ସିଟିରେ ମହା ଆଡମ୍ବରରେ ଚାଲିଛି ପୂଜା। ଚଳିତ ବର୍ଷ ଭୁବନେଶ୍ୱରରେ 178 ମଣ୍ଡପରେ ପୂଜା ପାଉଛନ୍ତି ମା। ଆଜି ମହାମାୟାଙ୍କ ମହାସପ୍ତମୀ। ବିଲ୍ୱବରଣ ପରେ ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ସେପଟେ ରାଜ୍ୟର ପ୍ରମୁଖ ଦେବୀପୀଠଗୁଡ଼ିକରେ ମାଙ୍କ ମହାଷ୍ଟମୀ ପୂଜା। କରୋନା କଟକଣା କୋହଳ ହେବା ପରେ ଏଥର ପୂଜାକୁ ନେଇ ସମସ୍ତଙ୍କ ମଧ୍ୟରେ ଅହେତୁକ ଉତ୍ସାହ। ଆଜିଠୁ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ମଣ୍ଡପରେ ଭକ୍ତଙ୍କ ଭିଡ଼। ସ୍ମାର୍ଟ ସିଟିରେ ଦୁର୍ଗାପୂଜାକୁ ନେଇ କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 2 ବର୍ଷ ହେଲାଣି ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା। ଏ ବର୍ଷ ଲୋକଙ୍କ ଭିତରେ ଏକ ଉତ୍କଣ୍ଠା ଲାଗି ରହିଛି ଏବଂ ଭୁବନେଶ୍ୱରବାସୀ ଆମେ ଯେଉଁ ଆଶା ବି କରିନଥିଲୁ ଗତକାଲି ଷଷ୍ଠୀରୁ ଏତେ ଭିଡ଼ ହେବ ବୋଲିକି ଆମର ଆଶା ନଥିଲା। ବିଗତ କାଲି ମାଙ୍କର ଷଷ୍ଠୀ ବିହିତ ପୂଜାର୍ଚ୍ଚନା ବିଲ୍ୱ ବୃକ୍ଷରେ ଅଧିବାସ ବିଲ୍ୱ ବୃକ୍ଷରେ ମାଙ୍କର ବୋଧନ କାର୍ଯ୍ୟ ସମାପନ କରି ଆଜି ମାଙ୍କୁ ସେ ନବପତ୍ରିକା ମାଧ୍ୟମରେ ମଣ୍ଡପରେ ସ୍ଥାପନ କରି ସପ୍ତମୀର ବିଶେଷ ଭାବରେ ସପ୍ତମୀରେ ମାଙ୍କର ଚକ୍ଷୁଦାନ ପ୍ରାଣପ୍ରତିଷ୍ଠା ଷୋଡ଼ଶୋପଚାର କାର୍ଯ୍ୟ ସମାପନ ପରେ ବର୍ତ୍ତମାନ ପାର୍ଶ୍ୱ ଦେବତାଙ୍କର ପୂଜାର୍ଚ୍ଚନା ଚାଲିଛନ୍ତି। ଅପରାହ୍ନରେ ଚଣ୍ଡିପାଠ ଚଣ୍ଡିଯଜ୍ଞ ମଧ୍ୟ ଅନୁଷ୍ଠିତ ହେବେ। ଏଇଭଳି ଭାବରେ ଆଜିର ସପ୍ତମୀର କାର୍ଯ୍ୟକ୍ରମ ରହିଛି। ଆମର କାଲିର କାର୍ଯ୍ୟକ୍ରମ ଷଷ୍ଠୀ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ବେଲବରଣୀର କାର୍ଯ୍ୟକ୍ରମ ଆଜି ଆମର ବର୍ତ୍ତମାନ ଅଛି ପାଣିତୋଳା କାର୍ଯ୍ୟକ୍ରମ, ଜଳ ପାଣିତୋଳା କାର୍ଯ୍ୟକ୍ରମ ଅଛି। ତାପରେ ପାଣିତୋଳା କାର୍ଯ୍ୟକ୍ରମ ସରିଲା ପରେ ମାଆଙ୍କର ପୂଜା ଆରମ୍ଭ ହେବ। ତାପରେ ଚକ୍ଷୁଦାନ ଖୋଲା ହେବ। ଯେ ନୀତି ନିୟମରେ କାଲି ସପ୍ତମୀ ପୂଜା ଆଜି କାର୍ଯ୍ୟକ୍ରମ ଆରମ୍ଭ ହେବ। 2 ବର୍ଷର କରୋନା ସମୟ କାଳରୁ ମାଆଙ୍କର ବହୁତ ଲୋକ ଦର୍ଶନ କରିପାରିନଥିଲେ। ଏବେ ଯାହା ମାଆଙ୍କର କୃପା ହେଲା ଆଜି ସପ୍ତମୀ ତିଥିରେ ମାଆଙ୍କର ଭଗବତୀଙ୍କର ସମସ୍ତଙ୍କର ମଙ୍ଗଳ କାମନା ମୁଁ କରୁଛି। ସମସ୍ତଙ୍କର ଦର୍ଶନ, ସମସ୍ତେ ଭଲରେ ଦର୍ଶନ କରନ୍ତୁ। ମାଆଙ୍କର କୃପା ନହେଲେ କିଛି ହେବନି। ଭୁବନେଶ୍ୱର ଭଳି କଟକରେ ବି ବେଶ ଧୁମଧାମରେ ମାଆଙ୍କ ପୂଜା ହେଉଛି। ମହାସପ୍ତମୀରେ ନବପତ୍ରିକା ପୂଜା ସହିତ ମାଆଙ୍କ ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ କରାଯାଇଛି। ଆଉ ଏହି ନବପତ୍ରିକା ପୂଜା ସହ ମାଆଙ୍କ ପୂଜା ସମ୍ପାଦନ ହୋଇଥାଏ। କାଠଯୋଡ଼ି ନଦୀର ଦେବୀଗଡ଼ାରୁ ଘଟ ପୂଜା ଆସିବା ପରେ ମାଆଙ୍କ ପାଖରେ ଘଟ ସ୍ଥାପନ କରାଯାଇ ନବପତ୍ରିକା ପୂଜା ସହିତ ମାଆଙ୍କୁ ଆବାହନ କରାଯାଇଥିଲା। ସପ୍ତମୀରେ କେତେକ ପୂଜା ମଣ୍ଡପରେ ପରମ୍ପରା ମୁତାବକ କଖାରୁ ବଳି ଦିଆଯାଇଛି। ଚୌଧୁରୀ ବଜାର ପୂଜା ମଣ୍ଡପରେ ସୁନା ରୂପା ଅଳଙ୍କାରରେ ଝଲସୁଛନ୍ତି ମା ଦୁର୍ଗା। ସେପଟେ କଟକର ସର୍ବପୁରାତନ ଶକ୍ତିପୀଠ ଗଡ଼ଚଟି ମନ୍ଦିରରେ ମହାମାୟାଙ୍କ ମହାଷ୍ଟମୀ ଥିବାରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଖାସ୍ କରି ଅଷ୍ଟମୀରେ ମାଆଙ୍କ ପାଖରେ ମହିଳାମାନେ ବ୍ରତ ପୂଜା କରିଛନ୍ତି। ମା ଗଡ଼ଚଣ୍ଡୀ ଆଜି ମହା ସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି। ସେପଟେ ଆଜି ମା କଟକଚଣ୍ଡୀ ମହାକାଳୀ ବେଶରେ ସଜ୍ଜିତ ହୋଇଛନ୍ତି। ଆଜି ହେଉଛି ମହାସପ୍ତମୀ, ଯାହା ହେଉଛି ବର୍ତ୍ତମାନ ଆମେ କଟକକୁ ଆମେ ରୌପ୍ୟ ନଗରୀ ରୂପେ ପାଳନ କରାଯାଇଛି। କିନ୍ତୁ ରୌପ୍ୟ ନଗରୀ କହିବାକୁ ଗଲେ ପ୍ରଥମର ଶୁଭ କିଏ ଦେଇଛି, ପ୍ରତିଷ୍ଠାତା କିଏ, ଯାହାକି ଆଜି ଏଇ ଶୁଭ ଏଇଠୁ ପଡ଼ିଥିବାରୁ ବର୍ତ୍ତମାନ ଆଜି କଟକ ସହର ରୌପ୍ୟ ନଗରୀ ପାଳନ କରାଯାଇଛି। କିନ୍ତୁ ପୂଜା ବିଷୟରେ ଆଜି ହେଉଛି ଆମର ମହାସପ୍ତମୀ ପୂଜା, ଯାହାକି ଆମେ ନଦୀ କୂଳରେ ଘଟ କଳସ ବୁଡ଼ିବା ପାଇଁ ଯାଇଥିଲୁ, ଶାଶୁ ଆଣିବା ପାଇଁ ଯାଇଥିଲୁ। ସେଠାରେ ଆମର ପଞ୍ଚ ଉପତାରରେ ପୂଜା ଅର୍ଚ୍ଚନା କରି ଆମେ ଯଥା ସମୟରେ ଆସି ଆମେ ମହାସପ୍ତମୀରେ ବର୍ତ୍ତମାନ ଘଟ ସ୍ଥାପନ କରିସାରିଲୁଣି। ବହୁତ ଭଲ ଅନୁଭବ କରିଛୁ। ପାଖାପାଖି 2 ବର୍ଷ ପରେ ବିନା କଟକଣାରେ ପୂଜା ହେଉଛି। କଟକ ସହରରେ ଆମର ଗୋଟେ ମୁଖ୍ୟ ପୂଜା ଯେଉଁଟାକି ଦଶହରା ଭାବେ ଆମେ ପାଳନ କରୁ। ଆଉ ଦୀର୍ଘ 2 ବର୍ଷର ଅନ୍ତ ପରେ ଗୋଟେ କୋଭିଡ଼ର ଇଏ ହଟିଲା ପରେ ଆଜି ପୂଜା ଆମେ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ସବୁ ପୂଜା ମଣ୍ଡପରେ ବହୁତ ସାଜସଜା, ପ୍ରତିବର୍ଷ ମାଆଙ୍କୁ ବି ଆସି ଦର୍ଶନ କରୁ। ଆସନ୍ତାକାଲି ସମସ୍ତ ମଣ୍ଡପରେ ମାଆଙ୍କ ମହାଷ୍ଟମୀ ପୂଜା କରାଯିବ। ଆଉ ଶକ୍ତିପୀଠରେ ହେବ ମହାନବମୀ ପୂଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତି, ପ୍ରଶାନ୍ତ ବେହେରାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଚିନ୍ମୟୀ ସାହୁ, ଏବଂ କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।